ମସଲା ମୁଢ଼ି ପ୍ରସ୍ତୁତ ପାଇଁ ଆମେ ମୁଢ଼ି ନେଇଯାଇଛେ, ଅଳ୍ପ ମୁଢ଼ି ଆଡ଼୍ କରିବା ସୋରିଷ ତେଲ, ଛୋଟ ଛୋଟ କରିକି ଆପଣ ଭଲସେ ପକେଇଦେବେ। କ୍ୱାଣ୍ଟିଟି ହିସାବରେ ଆପଣ ଆଳୁଚପ ନେବେ। ସେଉ ଆଡ଼ କରିବା, ମିକ୍ସଚର ଭଲ ଭାବରେ ଆଡ଼ କରିବା, ଧନିଆ ପତ୍ର ଆଡ଼ କରିବା, କଟା ହେଇଥିବା ଚୁନା ଚୁନା ପିଆଜ, କାକୁଡ଼ି, ଟମାଟୋ, କଟା ହେଇଥିବା ଲେମ୍ବୁ ବି ଆମେ ଭଲ ଭାବରେ ଟିକେ ପକେଇଦେବା ରସଟାକୁ, ଲଙ୍କା ବି ଆଡ଼୍ କରିଦେବା, ଆଡ଼୍ କରିବା ସଲ୍ଟ, ପ୍ରସ୍ତୁତ ହେଇଗଲା ଆମର ମୁଢ଼ି ମସଲା। ବର୍ତ୍ତମାନ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ଥ୍ୟାଙ୍କ ୟୁ, ନମସ୍କାର।